ଆବେ ଚଢିଟା ଆଣିଲେନି ଲିପୁ ଲିପୁ ଭାଇ ଯାଉ ଯାଉଛି ଆବେ ମୋ ଚଢିଟା ଟିକେ ଆଣେ ଚଢିଟା ଭଲଟା ନା ଫଟାଟା ଆବେ ଭଲଟା ନା ଫଟାଟା କଣ ଭଲ ଚଢିଟା ଧରିକି ଆସେ ହଉ ହଉ ସାବୁନଟା ଟିକେ ମାରି ହେଇ ପଡିବା ସାବୁନ ସାବୁନ ସବୁବେଳେ ଚଢିଟାକୁ ସେ ଭୁଲିଯିବ ସବୁବେଳେ ଗୋଟେ ଭୁଲି ଯାଉଛି ସବୁ କଣ କରିବି ତୁ ତ ମୋ ଭାଇଟା ଆଉ ଆଣିବୁ ଟିକେ ଆଉ ଚିଲେଇ ଆଉ ଲେ ମେଗଉଡି ତାର କେଇଟା ଛାଲ ଆଖି ପଡିଲା ବେ ଆବେ ଆଖି ପଡିଲା ବେ ଲିପୁର ମାରବେ ଟିକେ ଅନାବେ ମାରବେ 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 ଜଲ୍ଦି ମାର खत्म बाय बाय